ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ୍ସ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା ଫ୍ରେଣ୍ଡ୍ସ। ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି। ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର୍ ଦେଖିବାକୁ ପଡ଼ିବନି, ସେଥିପାଇଁ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପ୍ରତ୍ୟେକ ନାଗରିକଙ୍କ ହେବ ମହାମାରୀ ଟେଷ୍ଟ। ପୁଣି ଚୀନ୍ର ଉହାନ ସହରକୁ ଫେରୁଛି ମହାମାରୀ କରୋନା। ପ୍ରାୟ 1 ବର୍ଷର ବ୍ୟବଧାନ ପରେ ଉହାନକୁ ପୁଣି ଫେରିଛି କରୋନା। ଏନେଇ ଚୀନ୍ କର୍ତ୍ତୃପକ୍ଷ ଉହାନ ସହରର ସମସ୍ତ ନାଗରିକଙ୍କର ମହାମାରୀ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ମଙ୍ଗଳବାର ଦିନ ଉହାନର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଏବଂ ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଉହାନ ସହରରେ 1 ବର୍ଷର ବ୍ୟବଧାନ ପରେ ପ୍ରଥମ ସ୍ଥାନୀୟ ସଂକ୍ରମିତ ରିପୋର୍ଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନମ୍ବର 2, ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇଥିବା ଅଫ୍ଲାଇନ୍ ମାଟ୍ରିକ୍ ଏବଂ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାଙ୍କନ ଆସନ୍ତା 11 ତାରିଖରୁ ଆରମ୍ଭ ହେବ, ଯାହାକି ମୂଲ୍ୟାୟନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି 7ଟି ଜିଲ୍ଲାରେ 9ଟି କେନ୍ଦ୍ରରେ ସମ୍ପାଦନ କରାଯିବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏବଂ ମାତ୍ର 3 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାକି ମୂଲ୍ୟାୟନ ପାଇଁ ପ୍ରାଥମିକ ଭାବେ 1,500 ଶିକ୍ଷକଙ୍କୁ ଚୟନ କରାଯାଇଛି। ତେବେ ବିଦ୍ୟାଳୟର ମୁଖ୍ୟମାନେ ମୂଲ୍ୟାୟନ କାର୍ଯ୍ୟ ପାଇଁ ଚୟନ ହୋଇଥିବା ଶିକ୍ଷକମାନଙ୍କୁ 10 ତାରିଖ ପୂର୍ବରୁ କାର୍ଯ୍ୟକୁ ଅବ୍ୟାହତ ଦେବେ ଏବଂ ସେମାନେ 10 ତାରିଖ ପୂର୍ବାହ୍ନ 11ଟାରେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ରହିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 3, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ବଜ୍ରପାତ ହୋଇଛି। ତେବେ 7 ଅଗଷ୍ଟ 2021 ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଏବଂ ବଜ୍ରପାତର ଅନୁଭୂତ ହେବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ 7 ଅଗଷ୍ଟ 2021 ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଏବଂ ବଜ୍ରପାତର ଅନୁଭୂତ ହେବ। ଏହି ସମୟରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 5 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଉପରେ ଗୋଟିଏ କିମ୍ବା 2ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଶିଶୁମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯୋଗୀ ସରକାର ନିର୍ବାଚନ ପୂର୍ବରୁ 1 ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି କି ରାଜ୍ୟରେ ଥିବା ସମସ୍ତ ଅନାଥ ପିଲାଙ୍କୁ ମାସିକ 2,500 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଅର୍ଥାତ୍ ମହାମାରୀରେ ଅନାଥ ହୋଇଥିବା ପିଲାଙ୍କ ପରେ ଏବେ ସମସ୍ତ ଅନାଥ ପିଲାଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ୟୁପି ସରକାର, ଯାହାକି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ପିତାମାତା କିମ୍ବା ଅଭିଭାବକଙ୍କୁ ହରାଇ ଅନାଥ ହୋଇଥିବା ପିଲାମାନଙ୍କୁ ଏହି ରାଶି ଯୋଗାଇ ଦେବା ପାଇଁ ସେ ଘୋଷଣା କରିଛନ୍ତି। ଏବଂ ରାଜ୍ୟ ସରକାର ଏଭଳି ପିଲାମାନଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ମାଧ୍ୟମରେ ଏଭଳି ସହାୟତା ରାଶି ଯୋଗାଇ ଦେବେ। ନମ୍ବର 5, ଦେଶରେ ଇ ରୂପିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ୍ ପେମେଣ୍ଟ ସର୍କୁଲେସନ୍ ଇ ରୂପିର ଲଞ୍ଚ କରିଛନ୍ତି ଏବଂ ଏହି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଇ ରୂପି ଏକ ପ୍ରିପେଡ୍ ଇ ଭାଉଚର୍, ଯାହାକୁ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଛି। ଏହି ଜରିଆରେ କ୍ୟାସଲେଟ୍ ଏବଂ କଣ୍ଟାକ୍ଟ ଲେସ୍ ପେମେଣ୍ଟ ହୋଇପାରେ। ତେବେ ଇ ରୂପିର ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇ ରୂପି ଭାଉଚର୍ ଦେଶରେ ଡିଜିଟାଲ୍ ଟ୍ରାନ୍ଜାକ୍ସନ୍ ପ୍ରକ୍ରିୟାରେ ଡାଇରେକ୍ଟ ଟୁ ବ୍ୟାଙ୍କ ଟ୍ରାନ୍ସଫର୍ ଯୋଜନାକୁ ପ୍ରଭାବୀ କରିବାରେ ବହୁତ ବଡ଼ ଭୂମିକା ନେବ। ଏହାକୁ ଏବେ ସ୍ୱାସ୍ଥ୍ୟସେବା ସହ ଯୋଡ଼ି ଯାଇଛି ଏବଂ କୌଣସି ବ୍ୟକ୍ତି ଇ ରୂପି ଜରିଆରେ ଟଙ୍କା ଦେଇ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, କେରଳ ମହାରାଷ୍ଟ୍ରରେ ମହାମାରୀ ଉପରମୁହାଁ। କେରଳ ମହାରାଷ୍ଟ୍ରରେ ମହାମାରୀ ଉପରମୁହାଁ, ଏହା 3ୟ ଲହରୀ ସଙ୍କେତ। ଏହା କହିଛନ୍ତି ଡିଏମ୍ଡି ମୁଖ୍ୟ ଡାକ୍ତର ସିବିକେ ମହାନ୍ତି। ତେବେ ମହାମାରୀର 3ୟ ଲହର ଏବଂ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ଡିଏମ୍ଡି ସୂଚନା ଦେଇ କହିଛନ୍ତି ଯେ ଅଗଷ୍ଟରେ 3ୟ ଲହର ଆସିବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯାହାକି ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଶୀର୍ଷକୁ ଯିବ ବୋଲି ଆକଳନ ହୋଇଛି, ଯାହାକି ରାଜ୍ୟରେ ଡାଉନୱାର୍ଡ ଟେଣ୍ଡର ଅଛି ଏବଂ 3ୟ ଲହର ପ୍ରଭାବ କମ୍ ରହିବ ବୋଲି ସେ କହିଛନ୍ତି। ଏବଂ କେରଳ ଏବଂ ମହାରାଷ୍ଟ୍ରରେ ମହାମାରୀ ଉପରମୁହାଁ ହୋଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେଣୁ
ଏହା ତୃତୀୟ ଲହର ସଙ୍କେତ ବୋଲି କହିଛନ୍ତି ଏବଂ ଶିଶୁଙ୍କୁ ଅଧିକ ସଂକ୍ରମିତ ଭୟ ଥିବାରୁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଉଛି। ଆମ ରାଜ୍ୟରେ ଡେଲ୍ଟା ଭାଇରସ୍ ସଂଖ୍ୟା ଅଧିକ ଥିଲେ ବି ସଂକ୍ରମିତ ହେଉନି ବୋଲି ସେ କହିଛନ୍ତି। ନମ୍ବର ସାତ, ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ଏଥିରୁ ପଞ୍ଚାୟତ ନିର୍ବାଚନ ଏ ବର୍ଷ ହେବାର ବାସନା ବାହାରି ହେଉଛି, ଯାହାକି ଦଳମାନଙ୍କ ମଧ୍ୟରେ ଲୋକଙ୍କର ନିକଟରେ ପହଞ୍ଚିବା ପାଇଁ ପ୍ରତିଯୋଗିତା ଆରମ୍ଭ ହେଲାଣି ଏବଂ ଶାସକ ଦଳ ତାହାର ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚାଇବେ ତାହାର ଜାଣିବା ପାଇଁ ଅଣ୍ଟା ଭିଡ଼ିଲା ବେଳେ ବିରୋଧୀମାନେ ବିଫଳତା ଏବଂ ଦୁର୍ନୀତିକୁ ଅସ୍ତ୍ର କରିଛନ୍ତି। ତେବେ ତିନି ବଡ଼ ରାଜନୈତିକ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ଗାଁ ଉପରେ ଏବଂ ସମସ୍ତ ପଞ୍ଚାୟତର ଲୋକଙ୍କ ନିକଟରେ ଦଳମାନେ କିପରି ପହଞ୍ଚାଇ ପାରିବେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ନମ୍ବର ଆଠ, ଏହି ତାରିଖରୁ ରାଜ୍ୟର ସମସ୍ତ ଖୋଲିବ ସିନେମା ହଲ୍। ଆସନ୍ତା ପାଞ୍ଚ ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସିଙ୍ଗିଲ୍ ସ୍କ୍ରିନ୍ ଏବଂ ମଲ୍ଟି ସ୍କ୍ରିନ୍ଗୁଡ଼ିକ ଖୋଲିବ, ଯାହାକି ମହାରାଜା ହଲ୍ ପରିଚାଳନା ଲିଙ୍ଗରାଜ ପଣ୍ଡା କହିଛନ୍ତି ଯେ ପାଞ୍ଚ ତାରିଖରେ ଆମେ ହଲ୍ ଚଳିବାକୁ ପ୍ରସ୍ତୁତ ରହିଛୁ ଏବଂ ଦର୍ଶକଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ପୂର୍ବରୁ ହଲ୍ ପରିସରକୁ ଭଲ ଭାବରେ ସାନିଟାଇଜ୍ କରାଯାଉଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର ନଅ, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ, ଯାହାକି ଗତକାଲି ଦିନ ବାରଟାରେ ପ୍ରକାଶ ପାଇଛି। ତେବେ ରେଜଲ୍ଟ ଦୁଇଟି ୱେବସାଇଟ୍ରେ ପ୍ରକାଶିତ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ www.cbseresult.nic.in ଏବଂ cbse.gov.in ପରୀକ୍ଷା ଫଳ ସେମାନେ ଦେଖିପାରିବେ। ତେବେ ଚଳିତ ବର୍ଷ ମହାମାରୀ କାରଣରୁ ପରୀକ୍ଷା ହୋଇନଥିଲା, ତେଣୁ ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି, ଯାହାକି ଚଳିତ ଥର ବିନା ପରୀକ୍ଷାରେ ପାସ୍ କରିଛନ୍ତି 19.4% ପିଲା। ନମ୍ବର ଦଶ, ସୂର୍ଯ୍ୟ ମନ୍ଦିରକୁ ନେଇ ଆସିଲା ପୁଣି ବଡ଼ ଖବର। ମହାମାରୀ ସଂକ୍ରମିତ ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଗତ ଅପ୍ରେଲ 15 ତାରିଖଠାରୁ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ବନ୍ଦ କରିଦେଇଥିଲା, ଯାହାକି 3.5 ମାସ ଧରି ବନ୍ଦ ରହିବା ପରେ ଗତକାଲି 6ଟାରେ ପର୍ଯ୍ୟଟକଙ୍କ ପରିଦର୍ଶନ ପାଇଁ ସୂର୍ଯ୍ୟ ମନ୍ଦିର ଖୋଲାଯାଇଥିଲା, ଯାହାକି ପ୍ରଥମ ଦିନରେ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମୋଟ 530 ଜଣ ପର୍ଯ୍ୟଟକ ମନ୍ଦିର ପରିଦର୍ଶନ କରିଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରେ 28 ଜଣ ଶିଶୁ ରହିଥିବା ବେଳେ ଅନ୍ୟ 502 ଜଣ ପର୍ଯ୍ୟଟକ ଅନ୍ଲାଇନ୍ରେ 35 ଟଙ୍କା ଲେଖାଏଁ ଦେୟ ପ୍ରଦାନ କରି ମନ୍ଦିର ପରିଦର୍ଶନ କରିଥିବା ସୂଚନା ମିଳିଛି। ନମ୍ବର 11, ଅଗଷ୍ଟ 15ରେ ଅଲମ୍ପିକ୍ ଖେଳାଳି ହେବେ ସ୍ୱତନ୍ତ୍ର ଅତିଥି। ଚଳିତ ଟୋକିଓ ଅଲମ୍ପିକ୍ରେ ଭାଗ ନେଇଥିବା ଭାରତର ସବୁ ଆଥଲେଟ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ଲାଲକିଲ୍ଲାକୁ ଆମନ୍ତ୍ରଣ କରିବେ, ଯାହାକି ଭାରତୀୟ ଅଲମ୍ପିକ୍ ଟିମ୍ର ପିଏମ୍ ମୋଦି ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ ହେବେ ଏବଂ ପିଏମ୍ ସେହି ସମୟରେ ବ୍ୟକ୍ତିଗତ ଭାବେ ସମସ୍ତ ଅଲମ୍ପିକ୍କୁ ବ୍ୟକ୍ତିଗତ ଭାବରେ ଭେଟିବେ ଏବଂ କଥାବାର୍ତ୍ତା ହେବେ। ତେବେ ଭାରତର 228 ଜଣିଆ ସଦସ୍ୟ ଅଲମ୍ପିକ୍ରେ ଭାଗ ନେଇଛନ୍ତି, ଯେଉଁଥିରେ 120 ଜଣ ଖେଳାଳି ସାମିଲ ଅଛନ୍ତି। ନମ୍ବର 12, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀଙ୍କ ସହ ମଙ୍ଗଳବାର ଦିନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ଏହି ସମୟରେ ମୋଦି କହିଛନ୍ତି ଯେ ଗରିବ ନିରାଶ ହେବା ଆବଶ୍ୟକତା ନାହିଁ, ଯାହାକି ମହାମାରୀ ସମୟରେ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି, ଯାହାକି ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମିଳିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାଗଣା ରାସନ ପଳାୟନ କରୁଥିବା ଶ୍ରମିକଙ୍କୁ ମଧ୍ୟ ମିଳିବ, କାରଣ ଦେଶରେ କୌଣସି ଲୋକଙ୍କୁ ଭୋକିଲା ଶୋଇବାକୁ ଦିଆଯିବ ନାହିଁ ବୋଲି ସେ ସମସ୍ତଙ୍କୁ ସେ ମତ ପ୍ରକାଶ କରିଛନ୍ତି। ନମ୍ବର 13, ସମସ୍ତ ଧର୍ମାନୁଷ୍ଠାନ ପାଇଁ ଆସିଲା ଏସ୍ଓପି। ମହାମାରୀ ସଂକ୍ରମିତ ହାର ହ୍ରାସ ପାଇବା ବେଳେ କଟକଣା ମଧ୍ୟ କୋହଳ ହେବାରେ ଲାଗିଛି, ଯାହାକି ଅଗଷ୍ଟ ଏସ୍ଓପି ଆସିବା ପରେ ଅନେକ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିଛି। ଏହାରି ମଧ୍ୟରେ ଆଜି ଖୋଲିବାକୁ ଯାଉଛି କେନ୍ଦ୍ରାପଡ଼ାର ଧର୍ମାନୁଷ୍ଠାନ, ଯେଉଁଥିପାଇଁ ଏସ୍ଓପି ଜାରି ହୋଇଛି ଏବଂ ଜାରି ହୋଇଥିବା ଏସ୍ଓପି ମୁତାବକ ମହାମାରୀର ସାମାନ୍ୟ ଲକ୍ଷଣ ଥିଲେ ବି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ ଏବଂ ଭକ୍ତ ଏବଂ ପୂଜକଙ୍କ ପାଇଁ ମହାମାରୀ ନିୟମ ମାନିବା ବାଧ୍ୟତାମୂଳକ, ଯାହାକି ବୃଦ୍ଧ ଗର୍ଭବତୀ 10 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ପ୍ରବେଶ ମନା ହେଉଛି, ଯାହାକି ନିୟମିତ ବ୍ୟବଧାନରେ ପୂଜକଙ୍କ ମହାମାରୀ ପରୀକ୍ଷା ହେବ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ନମ୍ବର 14, ପ୍ରଶାନ୍ତ ମହାସାଗରରେ ଏକତ୍ର ଅଭ୍ୟାସ କରିବେ ଏହି 4ଟି ଦେଶ। ଚୀନକୁ ଚ୍ୟାଲେଞ୍ଜ କରିବା ପାଇଁ ସମସ୍ତ କୁଆଡ଼େ ଏକତ୍ର ହୋଇଛନ୍ତି, ଯାହାକି ପ୍ରଶାନ୍ତ ମହାସାଗରରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ନୌସେନା ଏକତ୍ର ଅଭ୍ୟାସ କରିବେ। ଏନେଇ ମାଲାବାର ନେଭି କିଲ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ 2020ରେ ପ୍ରଶାନ୍ତ ମହାସାଗରରେ ପଶ୍ଚିମରେ ଏହି ଅଭ୍ୟାସ କରାଯାଇଥିଲା। ସେହିପରି 2021ରେ ଅଷ୍ଟ୍ରେଲିଆ, ଆମେରିକା, ଜାପାନ, ୟୁକେ, କାନାଡ଼ା, ଦକ୍ଷିଣ କୋରିଆ ଏବଂ ନ୍ୟୁଜିଲାଣ୍ଡ ସାମିଲ ହୋଇଛନ୍ତି। ନମ୍ବର 15, ବଢ଼ିଲା ବିଧାୟକଙ୍କ ଦରମା।
दिल्ली कैबिनेट विधायकों दरमा एवं भत्ता वृद्धि प्रस्ताव को मंजूरी प्रदान करते जहाँकि कैबिनेट प्रस्ताव मुताबक एवं दिल्ली में विधायक मानक मासिक वेतन आकार में 30,000 टंका मिल रखुचे कि दिल्ली विधायकों मासिक 12,000 टंका दरमा मिलूला तेरे मंगलवार दिन दिल्ली कैबिनेट द्वारा पारित होता एक बिल उपरे विधायकों दरमा एवं अन्य आनुष्ठानिक भत्ता को मिसे जड़े विधायक मासक 90,000 टंका रोजगार करेंगे एवं विधायक मैंने दरमा एवं भत्ता मिसे 54,000 टंका पाते नंबर 16 टीका ने मिल 7,400 टंका टीका ने मिल $100 अर्थात भारतीय मुद्रा प्राय 7,400 टंका जहाँकि आमेरिका सरकार आमेरिकार एक निर्दिष्ट सहर नागरिकों पर एमती अफर आनी तेज न्यूयॉर्क सिटी बासिंदा को प्रति टीकाकरण पर $100 प्रदान करा महामारी अधिकांश संक्रमण डेल्टा प्रजाति जो भाई भाव में समग्र विश्व में व्यापुची तार प्रतिकार सरकार एभली पदक्षेप ग्रहण कर 17 दंपति को मिल 10,000 टंकार पेंशन सरकारी चाकरी रे अवसर पर पेंशन रो सुविधा रही बेले घर क्षेत्र में काम करुवा व्यक्ति विशेषज्ञ एक बढ़िया अफर आनी सरकार यह सुविधा अनुजाई घर क्षेत्र में काम करुवा प्रत्येक व्यक्ति विशेष को मासिक 10,000 टंकार पेंशन मिल जहाँकि केन्द्र सरकार अटल पेंशन योजन यह सुविधा आने को जाऊँगी तेरे केन्द्र सरकार पेंशन फंड नियामक पक्ष सूचना प्रदान करा कि दंपति मानक सुविधा करा बेले उभय को 5,000 टंका पर्यंत पेंशन प्रदान कर उभय पति पत्नी बैंक अकाउंट रही निहाती आवश्यक नंबर 18 क्रिकेट प्रेमी आसला पुणी भल खबर भारत और इंग्लैंड मध्य 5 मैच टेस्ट सीरीज बुधवार ठार तथा आज आरंभ हो विश्व टेस्ट चैंपियनशिप नूतन सीजन प्रथम सीरीज होगा जाऊँ जहाँकि भारत और इंग्लैंड विजय सह सीजन आरंभ करने को चाहिए तेरे 2018 जेब भारतीय दल इंग्लैंड टेस्ट सीरीज खेली जहाँकि दल को 1-4 पराजयर मुह खोल पड़ा तेणु विराट कोहली नेतृत्व में भारतीय दल एक खराब रेकर्ड को पचरे पकेबा को चाहिए नंबर 19 मद व्यवसायी आसला पुणी बड़ खबर मध्यप्रदेश में एणिकी बेआईन मद बिक्री कले कड़ा कार्यानुषान हो जाकि शिवराज सिंह सरकार निष्पत्ति बेआईन मद पी कौन व्यक्ति जीवन गुली दोषी को आजीवन कारादंड दिज्व यह पूर्व बेआईन मद व्यवसाय करुले 10 वर्ष पर्यंत दंड थतीत जरिमाना बाबद को 10,00,000 टकर वृद्धि 20,00,000 टंका करा नंबर 20 पीएम किसान योजना को नहीं आसला पुणी खुशी खबर पीएम किसान योजना को नहीं अपेक्षा करषीों पर आसी खुशी खबर जहाँकि 2,000 टकर किस्ती अपेक्षा एवं शेष होगाक जाए तेरे केन्द्र सरकार को अगस्ट मसने जेकोण दिन आपण आकाउंट को टा पठ पारे तेरे प्रधानमंत्री योजन देशर कृषक मानक वार्षिक 6,000 टकर तीनोटी किस्ती हिसाब से बैंक आकाउंट को सीधासख पठा जाए जहाँकि बर्तमान देश में 12 कोटी हिताधिकारी नवम किस्तीर टाँचा खुबशीघ्र किसी चलित मसे जेकोसी समय पठे पारती सरकार